ଯେତେବେଳେ ତାଙ୍କ ପାଖରେ ଅଗ୍ନିଦେବ ପାରା ରୂପରେ ଆସି ପହଞ୍ଚି ଯାଇଛନ୍ତି ଆଉ ତାଙ୍କର କୋଳରେ ରହିଯାଇଛନ୍ତି, ରାଜା ମୋତେ ରକ୍ଷା କର, ମୋତେ ରକ୍ଷା କର, ମୁଁ ତୁମର ଶରଣାଗତ, ଆଉ ବାଜପକ୍ଷୀକିରି ହେଇକିରି ଆସିଛନ୍ତି ଦେବରାଜ ଇନ୍ଦ୍ର, କହୁଛନ୍ତି ଏ ରାଜା ତୁମେ ଯଦି ଭୁଲ କରିବ, ମୋର କାହାର ଭୋକିଲା ଦ୍ରବ୍ୟକୁ ତୁମେ ଯଦି ଛଡ଼େଇକି ନେବ, ତାହେଲେ ତୁମେ ହେଉଛ କେବେ ଧର୍ମୀ ନୁହଁ, ତୁମେ ଅଧର୍ମୀ, ତୁମେ ବିଧର୍ମୀ, କାହାର ଭୋକିଲା ପେଟରେ କ'ଣ କିଏ ଲାତ ମାରନ୍ତି, ତୁମେ ଛାଡ଼ିଦିଅ। ପୁରା ଚେଷ୍ଟା କରିଛନ୍ତି ଶେଷ ପର୍ଯ୍ୟନ୍ତ, ନା ମୁଁ ଛାଡ଼ିବିନି, ମୋର ଧର୍ମକୁ ମୁଁ ପାଳନ କରିବି। ଧର୍ମ ପାଳନ କରିବାକୁ ଶେଷରେ ନିଜର ସବୁ ମାଂସ ଦେଇସାରିଲା ପରେ ଶିର କାଟିକିରି ପକେଇବାକୁ ଗଲାବେଳେ ସେତେବେଳେ ଦେବରାଜ ଇନ୍ଦ୍ର ସ୍ୱତଃପ୍ରବୃତ ତାଙ୍କ ନିଜ ଶରୀରକୁ ଆସିଗଲେ, ଆଉ ସେ ପାରାରୂପୀ ଅଗ୍ନିଦେବ ମଧ୍ୟ ପଳେଇ ଆସିଲେ ନିଜ ଶରୀରକୁ। କହିଲେ ହେ ଶିବି, ଯୁଗେ ଯୁଗେ ତୁମେ ଅମର ହେବ, ଆଉ ଆମେ ତୁମକୁ ପରୀକ୍ଷା କରିବାକୁ ଆସିଥିଲୁ। ସତରେ ତୁମର ଯେଉଁ ଜୀବନକୁ ପରୋପକାର ପାଇଁ ତୁମେ ସମର୍ପିତ କରିଛ, ଆମେ ସେଇଟାକୁ ପରୀକ୍ଷା କରିବା ପାଇଁ ଆଜି ଦୁଇ ଜଣ ଯାକ ଦୁଇଟି ପକ୍ଷୀ ରୂପରେ ତୁମ ପାଖକୁ ଆସିଥିଲୁ। ଦେବରାଜ ଇନ୍ଦ୍ର କହିଲେ ହେ ରାଜା, ମୁଁ ତୁମ ପାଖରେ ଗୋଟେ ବଡ଼ କଥା ଦେଖିଲି, ତୁମେ କେବେ ବଡ଼ମାନଙ୍କୁ ତୁମଠାରୁ ଯେଉଁମାନେ ବୟୋଜ୍ୟେଷ୍ଠ ତୁମଠାରୁ ଯେଉଁମାନେ ଅତି ଅଧିକ ଆଗକୁ ଯାଇଛନ୍ତି, ସମ୍ମାନ ପାଇଛନ୍ତି, ତୁମେ କେବେ ତାଙ୍କୁ ଈର୍ଷା କରିନ। ଇଏ ହେଉଛି ତୁମର ଗୋଟେ ବଢ଼ିଆ କଥା, ଇଏ ହେଉଛି ତୁମର ଗୋଟେ ବଢ଼ିଆ ଗୁଣ, ବଡ଼ମାନଙ୍କୁ ତୁମେ ଈର୍ଷା କରନି। ଆଚ୍ଛା, ଆଉ ତୁମମାନଙ୍କ ତୁମଠାରୁ ଯେଉଁମାନେ ସାନ ଛୋଟ କିମ୍ବା ପୀଡ଼ିତ ନିଷ୍ପେଷିତ କିମ୍ବା ଦୁର୍ବଳ, ତୁମେ କେବେ ତାଙ୍କୁ ଅପମାନ କରିନ। ଇଏ ହେଲା ତୁମର ଦ୍ୱିତୀୟ ଗୁଣ। ଆଉ ତୁମର ତୃତୀୟ ଗୁଣ କ'ଣ ଜାଣିଛ? କହିଲେ କ'ଣ ନା ସମାସ୍କନ୍ଦ। ସମାସ୍କନ୍ଦ ଲୋକଙ୍କୁ ତୁମର କେବେ ସ୍ପର୍ଦ୍ଧା ହେଇନି, ତାଙ୍କୁ କାହିଁକି ନା ସିଏ ମୋ ସମାସ୍କନ୍ଦ, ମୋ ଠାରୁ ଆଗେଇ ଗଲା, ମୁଁ ତାକୁ କେମିତି ଗୋଡ଼ ଟାଣିବି, ଇଏ ଗୁଣ ବି ତୁମ ପାଖରେ ନାହିଁ। ତୁମେ ବଡ଼କୁ ସମ୍ମାନ ଦେବ, ସାନକୁ ସ୍ନେହ କରିବ, ସମାସ୍କନ୍ଦ ବାଲାଙ୍କ ସହିତ କୋଳାଗ୍ରତ କରିବ, ଇଏ ଯେଉଁ ତିନିଟି ଗୁଣ ଆଜି ଜଗତରେ କାହା ପାଖରେ ନାହିଁ। ଯଦି ଦୁଇଟା ଆଜ୍ଞା ବକ୍ତା ଅଛନ୍ତି, ଇଏ ବକ୍ତା ସେ ବକ୍ତାର ବିରୁଦ୍ଧରେ କହିବ, ସେ ବକ୍ତା ଏ ବକ୍ତା ବିରୁଦ୍ଧରେ କରିବ, କହିଲେ ଇଏ ନ୍ୟାୟ ନୁହଁ। ଆଉ ଯଦି ଦୁଇ ଜଣ କଳାକାର ଅଛନ୍ତି, ଜଣେ କଳାକାର ତା ପଛଆଡ଼େ ଆଉ କଥା କହୁଛି, ଆଉ ଜଣେ କଳାକାର ତା ପଛଆଡ଼େ ଆଉ କିଛି କହୁଛି, ଇଏ ଦୁଇଟା କଳାକାର ସମାସ୍କନ୍ଦ ନୁହଁ, ତାଙ୍କ ଭିତରେ ଭଲ ଗୁଣ ନାହିଁ। ଯଦି ତୁମଠାରୁ କେହି ବଡ଼ ତୁମକୁ କିଛି କହୁଛି, ସେ ସମୟରେ ସାଙ୍ଗେ ସାଙ୍ଗେ ତାକୁ କିଛି ଖରାପ କରି ଗାଳିଗୁଲଜ କରୁଛ, ଇଏ ଗୋଟେ ମଣିଷର ଭଲ ପଣିଆ ନୁହଁ। ଯଦି ତୁମଠାରୁ ଛୋଟ କିଛି ଭୁଲ କରିଦେଲା, ପଡ଼ିଗଲା, ସଙ୍ଗେ ସଙ୍ଗେ ତାକୁ ଅପମାନ ଦେଲା, ମାରିବି ଯେ, ଯଦି କହିଦେଲ କିଛି, ତାହେଲେ ଇଏ ତୁମର ସୁଗୁଣ ନାହିଁ। କ'ଣ କରିବ ନା, ଏ ତିନିଟା ଯାକ ଗୁଣ ତୁମ ପାଖରେ ବାଲାନ୍ସ ମେଣ୍ଟେନ୍ ହେଇଅଛି। ଆଉ ତୁମେ ଆଜି ଯେଉଁ ତୁମ ଶରୀରକୁ କାଟିକିରି ଦେଉଥିଲ, ତୁମେ ଯୁଗେ ଯୁଗେ ଅମର ହେଇଗଲ। ହେ ରାଜା, ଆମେ ଦୁଇ ଜଣ ଯାକ ତୁମକୁ ଆଶୀର୍ବାଦ ଦେଉଛୁ, ଯେତେ ଦିନ ଏଇ ଧରାଧାମରେ ରହିବ, ଐଶ୍ୱର୍ଯ୍ୟ ଭୋଗ କରିବ, ତୁମର କୌଣସି ଅଭାବ ରହିବ ନାହିଁ, ତୁମର ଯଶ କୀର୍ତ୍ତି ସାରା ଦୁନିଆ ଜାଣିବ। ଆଉ ଯେତେବେଳେ ତୁମର ଅନ୍ତ ସମୟ ହେଇଯିବ, ଏ ଧରାଧାମରୁ ତୁମେ ଚାଲିଯିବ, ତୁମେ ବୈକୁଣ୍ଠକୁ ଯିବ, ଅନନ୍ତ ଧାମକୁ ଯିବ, ଗୋଲକ ଧାମକୁ ଯିବ, ଆଉ ସେଇଠି ତୁମକୁ ମଧ୍ୟ ସେତିକି ମାନେ ଯେତିକି ଗୋଟେ ରାଜାର କର୍ତ୍ତବ୍ୟ ଅନୁସାରେ ତୁମକୁ ମଧ୍ୟ ସେଇଠି ସମ୍ମାନ ମିଳିବ। କହିକିରି ସାଙ୍ଗେ ସାଙ୍ଗେ ଦୁଇଟା ଯାକ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ଶିବି ସେଇଠି ମନେ ମନେ ଭାବିଲେ, ଯା ହଉ, ଇଏ ନଶ୍ୱର ଶରୀର ଆଧିରେ କ'ଣ ଅଛି, ଆଜି ମୁଁ ଯା ହଉ ଧନ୍ୟ ହେଲି ପ୍ରଭୁ, କିଛି ନହେଲେ ମୋ ଶରୀରକୁ କାଟି ଦେବା ବୋଲା ତ ସେତିକି ତ ମୁଁ କରିପାରିଛି, ଭଗବାନ ମୋତେ ଏମିତି କୃପା ବନେଇ ରଖ, ଆଶୀର୍ବାଦ ଦେଉଥ। ଦର୍ଶକ ବନ୍ଧୁ, ରାଜା ଶିବି ସତକୁ ସତ ଏ ଜଗତରେ ଭଲ ଭାବରେ ପାଳନ କଲେ, ଜଗତକୁ ଗଲା ପରେ ବୈକୁଣ୍ଠ ଧାମକୁ ଗଲେ। ଶରଣାଗତକୁ ଯିଏ ରକ୍ଷା କରିଥାଏ, ତାକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଆସନ୍ତି, ତାଙ୍କ ଉପରେ ପୁଷ୍ପ ବୃଷ୍ଟି ହୁଏ, ସିଏ ଅଜର ଅମର ହେଇଯାଆନ୍ତି। ଏ କାହାଣୀରୁ ଆଜି ଆମେ ଏ ଆସିକିଲେ।